ଓହୋ ମାଗଣା ଖିଆ ଆଇଲା ଆଉ। ଭୋକ ଜୋର ହେଲାଣି। ହଁ ହଁ ଏ କ'ଣ କରୁଛୁ? ମୁଁ ଝାଡ଼ା ବଇଛି। ତୋର ଦେଖାଯାଉନି ମୁଁ ଆମ୍ବ ଜଗିଛି? ଆମ୍ବ ପଡ଼ିଛି ଗୋଟଉନି। ନାଇଁ ଥାଉ ପଛରେ ଗୋଟେ। ଆଁ ନାଇଁ ଥାଉ। ପାଚିଲା ଆମ୍ବ ବଢ଼ିଆ ପଡ଼ିଛି, ଗୋଟା ଦେବୁ ଖାଇବା। ଗୋଟା ତ ଗୋଟେ ହିଁ ଖାଇବୁ, କେତେ କଥା କହୁଛୁ। ବାଲି ଲାଗିଥିବୁ ଖାଇଦେ ଖାଇଦେ। ବୋପାଲୋ କେଡ଼େ ବଡ଼ ଆଣବେ। ବଢ଼ିଆ ମିଠା। ମାଗଣା ଖାଇଲେ ମିଠା ଲାଗେ। ଖଟା ଭଳିଆ ଟାକିରା ମାରିଦେଲି ନା, କେଜାଣି ମୁଁ ଜାଣିନି। କିନ୍ତୁ ମିଠା ଅଛି। ବୁଝିଲୁ, ନାଇଁ ବୁଝିପାରିଲୁନି। ଭୋକ ବେଳେ ଆମ୍ବିଳା ଆମ୍ବ ସୁଆଦ। ତୁ ତ ମିଠା ଖାଉଛୁ। ନାଇଁ ଏଇଟା ମିଠାଟା, କିନ୍ତୁ ଭୋକ ବେଳେ ଆମ୍ବିଳା ଆମ୍ବ ସୁଆଦ। ସ୍ୱାଦ ବଢ଼ିଆ। ମୁଁ କେମିତି ଜାଣିବି? ତୁ କେମିତି ଜାଣିବୁ? ତମ ଗଛରୁ ପଡ଼ୁଛି ତୁ ଖାଉନୁ। ଆମ୍ବ ଗୋଟେ ଖାଇଲୁ ପଳା, ଆ ବାଜେ କଥା କହନି। ମୁଁ ଯାଉଛି ଟିକେ। ଆରେ ସିଆଡ଼େ କୁଆଡ଼େ ଯାଉ, ସେଇଠି ଖାଇକି ଦେଖନ୍ତୁ, ତୋତେ ଭୋକ ମୋ ହେଉଛି କି? ପେଟକୁ ତୁ ଚିହ୍ନିଛୁ ଆଉ। ଅନେଇଲୁ ମୁଣ୍ଡ ଗରମ କରନି, ଚୁପଚାପ ଯା ଏଠୁ। ଭୋକ ହେଉଛି? ଆରେ ଯାଉନୁ। ଭୋକ ହେଲେ ଆମ୍ବିଳା ଆମ୍ବ ଖା, ଏଟା ଶଳା ବଡ଼ ସ୍ୱାଦ ଗାଲୁଆ। ବଢ଼ିଆ ଟେଷ୍ଟ। ମାଗଣା ଖାଇଲେ ସବୁ ଟେଷ୍ଟ ଲାଗିବ ବୁଝିଲୁ। ଗୁହରୁ ବରୁଗୁଡ଼ି ବି ଟେଷ୍ଟ ଲାଗିବ। ଏ ତୁ ଜାଣିନୁ ଆଉ। ଆମର ଯେଉଁ ବାରି ଥିଲା, ଆମେ ସେତେବେଳେ ଆସିକି ଆମ ବାରିରୁ ଲୁଚିକି ଭୋକ ହେଉଥିବ, ଇଆଡ଼େ ଲୁଣ ଲଙ୍କାକୁ ଆମ୍ବ, ପୁରା ଭୋକ ମାନେ ସାଂଘାତିକ ଭୋକ। କେମିତି ଖାଅ? ତେବେ ଖାଉ। ଆମର ବି ବାରି ଥିଲା, ଆମେ ବି ବାଣ୍ଟୁଥିଲୁ ବୁଝିଲୁ। ଆଉ ଦାଉଆ ଭଳିଆ କ'ଣ ହେଉଛୁ ଗୋଟେ ଆମ୍ବ ଖାଇବୁ ବୋଲି? ଘରେ କିଛି ଖାଉନୁ ବୋଧେ? ମୋ କ'ଣ ତମର ଆମ୍ବ ଅଛି ଗୋଟେ ଖାଇଦେଲି, ସେଥିରେ କ'ଣ ଅଛି? ନାଇଁ ମ କ'ଣ ଅଛି, ଅଧ କିଲୋ ତ ଖାଇଲୁ ଆଉ। ଏ ଆମ୍ବଟା ଦେଖେ, ଗଛରୁ ଧର ଡାଇରେକ୍ଟ ପଡ଼ିଲା। କାହିଁ ସେ ବାଳ କଥା ଡାଇରେକ୍ଟ କହୁଛୁ ପଡ଼ିଲା, ଧର କହିଲୁ? ବର୍ଷା ହେଇଛି ବୋଲି ବାଲି ଥିଲା। ଆମ୍ବଟାରେ କିନ୍ତୁ ଟେଷ୍ଟ ହେଉଛି ଅଲଗା। ଆଚ୍ଛା କହୁନୁ କହ। ଫାଟିଗଲେ ବାଲି ଲାଗିଯିବ, ସେଟା ଭଲ ଲାଗିବନି। ଆଚ୍ଛା ତେଣୁକରି ଭୋକ ହେଉଥିଲେ ଫଟା ଆମ୍ବ ଖାଇବୁନି। ଫଟା ଆମ୍ବ ଖାଇଲେ ବାଲିରେ ଖାଇପାରିବୁନି। ଆମ୍ବିଳା ଆମ୍ବ ଯେତେବେଳେ ପଡ଼ିବ, ଚଟକିନି ଖାଇଦେବୁ। ଲୁଣ ଲଙ୍କା ଟିକେ ରଖିଦେବୁ, ଖାଇଦେବୁ, ବଢ଼ିଆ ଟେଷ୍ଟ। ତୁ ଏଇ ଗୋଟାକ ଶୋଷାଡ଼ି ଦେ, ଆଉ ଏଠୁ ଯା। ଦଉନୁ କିଲେ ଖଣ୍ଡେ ଆମ ଘରକୁ ନେବା। ମାଲଟା ଛାଡ଼େ, ପଇସା ଦେ। ପଇସା ଦେ ନା ଦେବି। ପଇସା ଆଣିନି, କାଲି ନେବୁ। ଆଚ୍ଛା କାଲି ଦେଲେ ପରଦିନ ନେବୁ ହେଲା। ଆଉ କ'ଣ ଚିହ୍ନା ପରିଚୟରେ ଦେବୁନି ନା କ'ଣ? ମୁଁ ତୋର କେବେ ମାନେ କେବେ ମାଗିଛି ଆମ୍ବ ତୋତେ? ନାଇଁ ମାଗିନୁ ଯେ, ଚିହ୍ନା ପରିଚୟରେ ତମ ଜମିରୁ ଗୁଣ୍ଠେ ଦେବୁ। ମୋ ବାଆ ମନା କରିଛି କାହାକୁ ଦେବୁନି। ତୋ ବାଆ ମନା କଲେ କ'ଣ ହେବ? ସ୍ନେହ ସମ୍ପର୍କ ନାହିଁ? ନାଇଁ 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 କିଛି ନାହିଁ। ଓହୋ, ଖାଇକି ପଳା, ହେଇ ଗୋଟାକ ଯାହାରି ପଳା ପଳା। ହଉ ତାହେଲେ ଦେ, ଆଉ ଦୁଇ ତିନିଟା ଘରକୁ ନେଇକି ଯିବି। ତିନିଟା ତ କିଲେ ହେଇଯିବ ଆଉ, ଦଉନୁ। ନେଇକି କ'ଣ ଯିବୁ? ଏ ଫଟାଫଟି ପଡ଼ିଛି ନେଇ। ତିନିଟାରେ କିଲେ ହେବ ବୁଝିଲୁ। ପଇସା ଦେନି। ଓହୋ, କିଲେ ହେଇଯିବ? ହଁ ହଁ। ଆଉ ତାହେଲେ କ'ଣ ତୁ ମାନେ ଦେବୁନି? ନାଇଁ ଏଇଠି ଯା, ଫଟାଫଟି ଗୋଟେ କିଲେ ହେଲା। ଶଳା ହାରାମିଟାରେ ତୁ। ହଁ ମୁଁ ଆମ୍ବ ଦେଲି ହାରାମ ନୁହଁ। ଆମ୍ବ ସିଜିନରେ ଆମ୍ବ ଗୋଟେ ଖାଇବାକୁ ଦେଇକି ତୁ ଏତେ କଥା କହୁଛୁ? ତୁ ଯାହାରି ଯାହାରି, ଆଉ ଯିଏ ହେଇଥିଲେ ପଳାନ୍ତାଣି ବୁଝିଲୁ। ତୁ ବୋଲି ନିଲଜ ଭଳିଆ ଠିଆ ହେଇଛୁ। ହଁ ଯା ଯା, ହଉ ଯା। ଠିକ୍ ଅଛି, ଯାଉଛି, ବାଏ। ସେଇ ଛୋଟି ଆମ୍ବ ଗୋଟେ ଦେବୁନି? କିଛି ନାହିଁ ଯାବେ, ବେଶୀ ମୁଣ୍ଡ ଗରମ କରନି, ଯା। ଦେ। ଏଇନା ଆରେ ଫୋପାଡ଼ି ମୁହଁକୁ ଦେଖିବୁ ଏଇନା। ଏମିତି କ'ଣ? ଯା ଏଠୁ ଯା। ହଉ ହଉ, ନ ଦେ, ଏଇ ଗୋଟା ଭଲ ଲାଗୁନି। ତୁ ଆକ୍ଚୁଆଲି ହାରାମି, ଖାଇସାରିଲେ ତୋତେ ଭଲ ଲାଗୁନି ନୁହଁ। ଭଲ ଲାଗୁନି ଆମ୍ବ, ଆମ୍ବିଳା ଆମ୍ବ ଗୁଡ଼ା। ଭୋକ ବେଳେ ଆମ୍ବିଳା ଆମ୍ବ ସୁଆଦ, ଖାଇଦେ। ଦେଖୁନୁ କାଶ ହେଲା, ତଣ୍ଟି ଗତ ଗତ ହେଉଛି। ହଉ ଯା, କାହିଁ ଠିଆ ହେଲୁ ଆଉ, ଯା ଯା, ଜଲ୍ଦି ଯା। ହଉ।